ନମସ୍କାର, ଆପଣମାନଙ୍କୁ Odia love tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ସେଥିମଧ୍ୟରୁ ଅଧିକାଂଶ ଲୋକ ଲଭ୍ କରିଥାନ୍ତି ଏବଂ ସମସ୍ତଙ୍କ ଜୀବନରେ ପ୍ରଥମ ପ୍ରେମ ଆସିଥାଏ। ତ ଫ୍ରେଣ୍ଡସ୍, କେତେକ ଲୋକଙ୍କ ଜୀବନରେ ପ୍ରଥମ ପ୍ରେମ ସଫଳ ହୋଇଥାଏ ଆଉ କେତେକଙ୍କ ଲୋକଙ୍କ ଜୀବନରେ ପ୍ରଥମ ପ୍ରେମ ସଫଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି କି ପ୍ରଥମ ପ୍ରେମକୁ ଆମେ କାହିଁକି ଭୁଲି ପାରିନଥାଉ? ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆମେ ପ୍ରଥମ ପ୍ରେମକୁ ଆମେ କାହିଁକି ଭୁଲି ପାରିନଥାଉ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଆମେ କାହିଁକି ପ୍ରଥମ ପ୍ରେମକୁ ଭୁଲି ପାରିନଥାଉ, ତ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia love tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ତୁରନ୍ତ ମିଳିବ ସରଳ ଭିଡ଼ିଓକୁ ଦେଖିବା ପାଇଁ। ତ ଚାହୁଁନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ରିଜନ୍ ହେଉଛି ବା ପ୍ରଥମ କଥା ହେଉଛି ଯାହା ପାଇଁ ଆମେ ଆମର ପ୍ରଥମ ପ୍ରେମକୁ ଭୁଲି ପାରିନଥାଉ, ତାହା ହେଉଛି ଫ୍ରେଣ୍ଡସ୍, ପ୍ରଥମ ପ୍ରେମ ସ୍ୱଚ୍ଛ ପବିତ୍ର ପ୍ରେମ ହୋଇଥାଏ। ସମସ୍ତେ ପ୍ରାୟ ପ୍ରେମ କରିଥାନ୍ତି। ଯେତେବେଳେ ଯେକୌଣସି ବ୍ୟକ୍ତିଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେମ ହୋଇଯାଏ, ତା ମନରେ କେବଳ ଏଇ କଥା ଆସେ କି ସେ ସ୍ୱଚ୍ଛ ଏବଂ ପବିତ୍ର ପ୍ରେମ କରିବ। ନିଜର ପ୍ରେମକୁ ଭଲ ରଖିବା ପାଇଁ ଏବଂ ତା ସହିତ ସ୍ୱଚ୍ଛ ପବିତ୍ର ନିଜର ପ୍ରେମକୁ ରଖିବା ପାଇଁ ବ୍ୟକ୍ତିଟିଏ କୌଣସି ବ୍ୟକ୍ତିଙ୍କୁ ଖରାପ ନଜରରେ ଦେଖିନଥାଏ। ଯେକୌଣସି ବ୍ୟକ୍ତି ତାଙ୍କୁ ପ୍ରପୋଜ୍ କଲେ ମଧ୍ୟ ସେ ନିଜର ପ୍ରେମ ଏବଂ ସାଥୀଙ୍କୁ ଧକ୍କା ଦେବ ନାହିଁ ବୋଲି ସେ ଲୋକମାନଙ୍କର ପ୍ରପୋଜାଲ୍ ମଧ୍ୟ ଗ୍ରହଣ କରିନଥାଏ। ସାଥୀଙ୍କୁ କେବେ ବି ଦୁଃଖରେ ଦେଖିବାକୁ ସେ ଚାହିଁନଥାଏ ଏବଂ ଧକ୍କା ଦେବା କଥା ତ ସେ ଭାବି ବି ପାରିନଥାଏ। ବ୍ୟକ୍ତିଟି ଏହା ଚାହେଁ କି ତା'ର ପ୍ରେମ, ପ୍ରଥମ ପ୍ରେମ ସୁନ୍ଦର ଭଲ ଭାବରେ ଚାଲୁ ଏବଂ ସଫଳ ହେଉ। ତା ସହିତ ଏହା ମଧ୍ୟ କରିଥାଏ କି ତା'ର ପ୍ରେମ ସ୍ୱଚ୍ଛ ଏବଂ ପବିତ୍ର ହୋଇ ସଫଳ ହେଉ ଏବଂ ସବୁବେଳେ ତା'ର ପ୍ରେମ ସବୁବେଳେ ପବିତ୍ର ଏବଂ ସ୍ୱଚ୍ଛ ରହୁ ବୋଲି। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ସୁନ୍ଦର ସ୍ମୃତି। ଆପଣ ଗୋଟେ କଥା ନିହାତି ଶୁଣିଥିବେ ଏବଂ ଜାଣିଥିବେ ମଧ୍ୟ, ତାହା ହେଉଛି ଫ୍ରେଣ୍ଡସ୍, ସ୍ମୃତି ଏକ ରୂପାର୍ଜନ ଘର ତା'ର ଆମ ମନ। ତ ପ୍ରଥମ ପ୍ରେମର ସ୍ମୃତି ବହୁତ ଭଲ ହୋଇଥାଏ, କାରଣ ଏହା ପ୍ରଥମ ଥର ପାଇଁ ବ୍ୟକ୍ତିର ଜୀବନରେ ଘଟିଥାଏ। ବ୍ୟକ୍ତିର ନିଜର ସାଥୀ ସହିତ ମଜାମସ୍ତି କରିବା ସହିତ ବିଭିନ୍ନ ସୁନ୍ଦର ସୁନ୍ଦର ଜାଗାକୁ ବୁଲିବାକୁ ଯାଇଥାଏ। ସାଥୀଙ୍କ ସହ କଟାଇଥିବା ସମୟ ବ୍ୟକ୍ତିଙ୍କ ପାଇଁ ବହୁତ ସ୍ପେଶାଲ ସମୟ ହୋଇଯାଇଥାଏ, ଯାହା ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ହୋଇଥାଏ ଏବଂ ସ୍ମୃତି ହେଇକି ତା ମନରେ ରହିଯାଇଥାଏ। ଯେକୌଣସି ବ୍ୟକ୍ତି ଏହା ଚାହେଁ ନାହିଁ କି ତା'ର ସୁନ୍ଦର ସ୍ମୃତିକୁ ଭୁଲିଯିବା ବୋଲି। ସମସ୍ତେ ଚାହାନ୍ତି କି ତାଙ୍କୁ ମନେ ରଖିବା ପାଇଁ। ତେଣୁ ଯେତେବେଳେ ବ୍ରେକଅପ୍ ହୋଇଯାଏ, ତ ସାଥୀଙ୍କ ସହିତ କଟାଇଥିବା ସୁନ୍ଦର ସମୟକୁ ବା ସୁନ୍ଦର ସ୍ମୃତିକୁ ସେ ଭୁଲି ପାରିନଥାଏ ବା ଭୁଲି ବି ହୋଇନଥାଏ। ତେଣୁକରି ପ୍ରଥମ ପ୍ରେମକୁ ଭୁଲି ହୋଇନଥାଏ। ତ ନେକ୍ସଟ କଥା ହେଉଛି ଫ୍ରେଣ୍ଡ, ସାଥୀଙ୍କର ଭଲ ଗୁଣର ପ୍ରଭାବ। ଯେତେବେଳେ ବ୍ୟକ୍ତିକୁ ପ୍ରଥମ ଥର ପାଇଁ ପ୍ରେମ ହୋଇଯାଏ ବା ପ୍ରେମ ହୋଇଥାଏ, ସେତେବେଳେ ବ୍ୟକ୍ତିର ମନରେ ଏହା ଆସେ କି ନିଜର ପ୍ରେମ ଭଲ ଭାବରେ ଚାଲୁ। ସେଥିପାଇଁ ବ୍ୟକ୍ତିର ନିଜ ପାଖରେ ବା ଭିତରେ ଥିବା ଖରାପ ଗୁଣକୁ ଛାଡ଼ି ଦେଇଥାଏ। ତା ସହିତ ଏହା ମଧ୍ୟ ହୋଇଥାଏ କି ସାଥୀଙ୍କର ଭଲ ଗୁଣ ପ୍ରଭାବରେ ବ୍ୟକ୍ତିଟି ସାଥୀଙ୍କ ଭଲ ଗୁଣକୁ ନିଜେ ମଧ୍ୟ ଆଣିଥାଏ ଏବଂ ପାଳନ ମଧ୍ୟ କରିଥାଏ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବ୍ୟକ୍ତିଟିଏ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ, ଖରାପରୁ ଭଲ ମଣିଷ ହୋଇଥାଏ। ଯେତେବେଳେ ବ୍ୟକ୍ତିର ପ୍ରେମ ବ୍ରେକଅପ୍ ହୋଇଯାଏ, ସାଥୀଙ୍କ ପାଖରୁ ପାଇଥିବା ଭଲ ଗୁଣକୁ ଏବଂ ସେଇ ଗୁଣକୁ ନିଜେ ମଧ୍ୟ ପାଳନ କରୁଥିବାରୁ ବ୍ୟକ୍ତିଟିଏ ନିଜର ପ୍ରଥମ ପ୍ରେମକୁ ଭୁଲି ପାରିନଥାଏ, କାରଣ ସେଇ ଯେଉଁ ଅଭ୍ୟାସ ଗୁଡ଼ାକୁ ସେ ଛାଡ଼ି ପାରିନଥାଏ, ଯେଉଁ ଗୁଣ ଗୁଡ଼ା ସେ ତା ସାଥୀ ପାଖରୁ ପାଇଥିଲା। ତ ନେକ୍ସଟ କଥା ହେଉଛି ଫ୍ରେଣ୍ଡସ୍, ପ୍ରଥମ ପ୍ରେମ ଶକ୍ତିଶାଳୀ ପ୍ରେମ ହୋଇଥାଏ। ଯେତେବେଳେ ବ୍ୟକ୍ତିଙ୍କୁ ପ୍ରଥମ ଥର ପାଇଁ ପ୍ରେମ ହୁଏ, ତା ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ପ୍ରଥମ ପ୍ରେମ ହେଲା ପରେ ବ୍ୟକ୍ତିର ମନରେ ଖୁସିର ଉଲ୍ଲାସ ସହିତ ଆତ୍ମବିଶ୍ୱାସ ମଧ୍ୟ ଆସିଯାଇଥାଏ। ତା ସହିତ ବ୍ୟକ୍ତିର ମନରେ ଏହା ଆସିଯାଇଥାଏ କି ସେ ବହୁତ କିଛି କରିପାରିବ ଏବଂ ସେଇ କଥା ହିଁ ବ୍ୟକ୍ତିଙ୍କୁ ଗୋଟେ କର୍ମଠ ବ୍ୟକ୍ତି କରିଦେଇଥାଏ। ବ୍ୟକ୍ତିଙ୍କୁ ପ୍ରଥମ ପ୍ରେମ ହେଲା ପରେ ସେ ସବୁ କିଛି କାମ ଭଲ ଭାବରେ ଠିକ୍ ସମୟରେ କରିଥାଏ, ତାହା ଷ୍ଟଡି କେସ୍ରେ ହେଉ ବା ଅନ୍ୟ କାମ କେସ୍ରେ ହେଉ। ବ୍ୟକ୍ତିଟି ସବୁ କାମକୁ ସୁନ୍ଦର ଭାବରେ ଠିକ୍ ସମୟରେ କରିଥାଏ, କାରଣ ସେ ଚାହେଁ ନାହିଁ କି କାହାଠାରୁ ସେ ଅପମାନ ଶୁଣିବା ପାଇଁ ବା ଅନ୍ୟଠାରୁ କଥା ନ ଶୁଣିବା ପାଇଁ। ସତ କହିବାକୁ ଗଲେ ପ୍ରଥମ ପ୍ରେମ ବ୍ୟକ୍ତିଙ୍କ ପାଇଁ ଅସ୍ତ୍ର ସାଜିଯାଇଥାଏ ଏବଂ ବ୍ୟକ୍ତିଙ୍କୁ ବହୁତ କିଛି କରିବାର ଆତ୍ମବିଶ୍ୱାସ ମଧ୍ୟ ଦେଇଥାଏ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ପ୍ରଥମ ବ୍ରୋକେନ୍ ହାର୍ଟ ବା ଭଙ୍ଗା ହୃଦୟ ଶକ୍ତିଶାଳୀ ହୃଦୟ ହୋଇଥାଏ। ପ୍ରଥମ ପ୍ରେମ ମଣିଷକୁ ଖୁସି, ଉତ୍ସାହିତ, ଆତ୍ମବିଶ୍ୱାସ ସହିତ ପ୍ରଥମ ପ୍ରେମ ସ୍ୱଚ୍ଛ ଏବଂ ପବିତ୍ର ହୋଇଥାଏ। ପ୍ରଥମ ପ୍ରେମ ମଣିଷକୁ କିଛି କରିବା ପାଇଁ ବା ସଫଳତା ଦିଗକୁ ଅଗ୍ରଗତି କରାଇଥାଏ। ପ୍ରଥମ ପ୍ରେମ ମଣିଷକୁ ବହୁତ କିଛି ଶିକ୍ଷା ସହିତ ଭଲ ଜିନିଷ ମଧ୍ୟ ଦେଇଥାଏ। ବ୍ୟକ୍ତିର ଯେତେବେଳେ ପ୍ରେମ ଭାଙ୍ଗିଯାଏ, ସେତେବେଳେ ମଣିଷ ଭାଙ୍ଗି ପଡ଼େ, କିନ୍ତୁ ସେଠୁ ମଣିଷ ବହୁତ କିଛି ଜିନିଷ ଶିକ୍ଷା ପାଇଥାଏ ଏବଂ ମଣିଷର ଭଙ୍ଗା ହୃଦୟ ଶକ୍ତିଶାଳୀ ହୋଇକି ଉଠିଥାଏ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଇଚ୍ଛା ଅନୁସାରେ ବ୍ରେକଅପ୍ ହୋଇନଥିଲେ। ପ୍ରେମ ସମସ୍ତେ କରନ୍ତି ଏବଂ ସମସ୍ତଙ୍କ ଲକ୍ଷ୍ୟ ଏହା ଥାଏ କି ଭଲ ପାଉଥିବା ସାଥୀଙ୍କୁ ପାଇବା ପାଇଁ ଏବଂ ପ୍ରେମ ତାଙ୍କର ସଫଳ ହେଉ ବୋଲି। କିନ୍ତୁ ବେଳେବେଳେ କୌଣସି ଭୁଲ ବୁଝାମଣା ବା ପରିବାର ସମ୍ମାନକୁ ରକ୍ଷା କରିବାକୁ ଯାଇ ପ୍ରେମ ସଫଳ ନଥାଏ, ଯାହା ବ୍ୟକ୍ତିଙ୍କୁ ଭଲ ଲାଗିନଥାଏ ଏବଂ ସାଥୀଙ୍କ ସହ କଟାଇଥିବା ସୁନ୍ଦର ସମୟକୁ ସେ ଭୁଲି ପାରିନଥାଏ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ପ୍ରଥମ ପ୍ରେମ କେବଳ ଥରେ ହୁଏ। ଲଭ୍ ଆପଣଙ୍କୁ 100 ଥର ମିଳିପାରେ ବା ସାଥୀ ଆପଣଙ୍କୁ 10 ଜଣ ମିଳିପାରନ୍ତି, କିନ୍ତୁ ଜୀବନରେ ଆସିଥିବା ପ୍ରଥମ ପ୍ରେମ କେବଳ ଆପଣଙ୍କୁ ଜୀବନରେ କେବଳ ଥରେ ହିଁ ଆସିଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି କାରଣ ଯାହାଦ୍ୱାରା ଆପଣ ଆମେ ପ୍ରଥମ ପ୍ରେମକୁ ଭୁଲି ପାରିନଥାଉ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।